ଆମର ଗୋଟେ ଫୁଲ ଗଛ ହେଇଛି। ଦେଖନ୍ତୁ ମସ୍ତ ଭାବେ କିଭାବେ ମସ୍ତ ଫୁଲ ଗଛଟା ଅଛି ନା। ଦେଖନ୍ତୁ ଏଇଟା କି ସୁନ୍ଦର ଭାବେ ଫୁଲ ଗଛ ହେଇଛି। କି ଫୁଲ ଏଇଟା? ଏଇଟା ମନ୍ଦାର ଫୁଲ ନା? ହଁ ମନ୍ଦାର ଫୁଲ, ମନ୍ଦାର ନାଲିଆ ମନ୍ଦାର। ଦେଖନ୍ତୁ କୋଡ଼ି ଆସିଛି ଦେଖନ୍ତୁ। ହଁ ଆଁ ମାଛ ରୁକଚାନ୍ଦ ରୁକଚାନ୍ଦ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି, କେତେ ବଡ଼ ବଡ଼ ହେଇଗଲାଣି ନା। ସାଙ୍ଗମାନେ ଫ୍ରେଣ୍ଡସ୍ ଏମିତି କରିଲେ କୋଡ଼ି ଆସେ ହେଲା। ସବୁଦିନ ଏମିତି କରିବା, ଲେଖିବ କୋଡ଼ି ଆସୁଛି ନା କହ। ଜଳ ବି ଦେବ ଟିକେ ଟିକେ, ଜଳ ସାର ରାସାୟନିକ ସାର।